ପିଲାମାନେ ଆଜି ଆମେ 12ଟି ଇଂରାଜୀ 12ଟି ମାସର ନାମ ଜାଣିବା ହେଲା। ଇଂରାଜୀ 12ଟି ମାସର ନାମ। ପ୍ରଥମେ କୋଉ ମାସର ପ୍ରଥମ ମାସ କଣ? ନା ଜାନୁଆରୀ। କଣ? ଜାନୁଆରୀ। ଜାନୁଆରୀ। ଦ୍ୱିତୀୟରେ ହେଉଛି ଫେବୃଆରୀ। ତୃତୀୟରେ ହେଉଛି ମାର୍ଚ୍ଚ। ମାର୍ଚ୍ଚ ପରେ ଏପ୍ରିଲ ପରେ ମେ ପରେ ଜୁନ ପରେ ଜୁଲାଇ ପରେ ଅଗଷ୍ଟ ପରେ ସେପ୍ଟେମ୍ବର ପରେ ଅକ୍ଟୋବର ପରେ ନଭେମ୍ବର ପରେ ଡିସେମ୍ବର। ତାହେଲେ ଏବେ ଯୋଉ ମାସଟା ଚାଲିଛି ସେଟା କୋଉ ମାସ? ନଭେମ୍ବର ମାସ। ତାପରେ କଣ ଆସିବ? ଡିସେମ୍ବର ମାସ। ଆଚ୍ଛା କହିଲ ମାସର ଶେଷ ମାସଟି କଣ? ଡିସେମ୍ବର। ଡିସେମ୍ବର ହେଉଛି ବର୍ଷର ଶେଷ ମାସ। ଆଚ୍ଛା ବର୍ଷର ପ୍ରଥମ ମାସ କିଏ କହିପାରିବ? ଜାନୁଆରୀ। ଜାନୁଆରୀ ପର ମାସଟି କିଏ କହିପାରିବ? ଫେବୃଆରୀ। କହିଲ ଫେବୃଆରୀ ଆଉ ଏପ୍ରିଲ ତା ମଝିରେ ଯୋଉ ମାସଟି ରହିଲା ତା ନାଁ କଣ? ଫେବୃଆରୀ ଆଉ ଏପ୍ରିଲ ତା ମଝିରେ ଯୋଉ ମାସଟି ରହିଲା ତା ନାଁଟା କଣ? ମାର୍ଚ୍ଚ। ଇମାନ ଲଗେଇବ ହେଲା। ଫେବୃଆରୀ ପରଟା କଣ? ମାର୍ଚ୍ଚ। ପରେ ଏପ୍ରିଲ। ଆଚ୍ଛା ଏବେ କହିଲ ମାର୍ଚ୍ଚ ଜୁନ ତା ମାସରେ ଯୋଉ ଦୁଇ ମାସର ମଧ୍ୟରେ ଯୋଉ ଦୁଇଟି ମାସ ରହିଲା ତା ନାଁ କଣ? ମାର୍ଚ୍ଚ ଆଉ ଜୁନ। କଣ କହିଲା? ମାର୍ଚ୍ଚ ପରେ କଣ? ଏପ୍ରିଲ। ଏପ୍ରିଲ ପରେ ମେ ପରେ ଜୁନ। ତାହେଲେ ମାର୍ଚ୍ଚର ମଝିରେ ରହିଲା କଣ? ଏପ୍ରିଲ